ସକାଳୁ ସକାଳୁ ଉଠିକି ଚାଲିଲି ବାରିଆଡ଼େ। ବୋଉ ପଠେଇଲା, ଯାହା ଯୋଡ଼େ ଭୃସଙ୍ଗା ପତ୍ର ଆଣିବୁ ହେରି। ତ ଦେଖିପାରୁଥିବ, କେତେ ଛୋଟ ଗଛରେ କେତେ ସୁନ୍ଦର ସୁନ୍ଦର ପତ୍ର ହେଇଛି। ପତ୍ର ଆଜି ନେଉଛି, କାହିଁକିନା ଆଜି ଚୁଡ଼ା ଛୁଙ୍କ ହେବ। ଏଠି ଦେଖୁଥିବ, ଗୋଟେ ପିଜୁଳିଟେ ପାଚିକି ଗଛରେ ପୁରା ଲାଲ ପଡ଼ିଯାଇଥିଲା। ମୁଁ କହିଲି, ବହୁତ ଦିନ ରହିଲେ ମାଙ୍କଡ଼ କାଳେ ଖାଇଦେବ, ସେଥିପାଇଁ ନିଜେ ତୋଳି ଆଣିଲି। ଏଠି ଛୋଟ ଛୋଟ ପିଆଜ କାଟିକି ଆଉ ଭୃସଙ୍ଗା ପତ୍ର ରଖିଦେଲି। ଚୁଡ଼ା ବଢ଼ିଆ ସେ ଫାଷ୍ଟ ଭାଜିଦେବେ, କାହିଁକିନା ଯେତେ ପ୍ରପରଲି ଚୁଡ଼ାଟା ଭାଜିବ, ଚୁଡ଼ା ଛୁଙ୍କଟା ସେତେ ଟେଷ୍ଟ ହେବ। ଏଇଟା ମୁଁ ଜାଣିନଥିଲି ବ, ଏଇଟା ମୋତେ ମୋ ବୋଉ ଶିଖେଇଛି। ତ ଏଠି ଫାଷ୍ଟ ଚୁଡ଼ାକୁ ବଢ଼ିଆ ସେ ଭାଜିଦେଲି। ତ ଚୁଡ଼ା ଲାଲ ଟିକେ ଟିକେ ପଡ଼ିଗଲେ ପରେ, ତାପରେ ଚୁଡ଼ାକୁ ଚାଲୁଣି ହେଉ କି କୁଲାରେ ହେଉ, ବଢ଼ିଆ ସେ ପାଛୁଡ଼ି ଦେବେ। ତାପରେ ଦେଖିପାରୁଥିବ, ଚୁଡ଼ାଟା ଏଠି କେତେ ଫ୍ରେଶ୍ ଦେଖାଯାଉଛି। ଏଠି ଅଳ୍ପ କିଛି ତେଲ ନେବା, ଗୋଟେ ଶୁଖିଲା ଲଙ୍କା ଆଉ ଯୋଡ଼େ ଫୁଟଣ, ମାନେ ସୋରିଷ ନେଉଛି। ତ ମୋତେ ସୋରିଷ ଫୁଟଣ ବହୁତ ଭଲ ଲାଗେ, ସେଥିପାଇଁ ନେଲି। ଇଏ କିଛି ସମୟ ଫୁଟିଗଲା ପରେ ରଖିଥିବା ପିଆଜ, ଭୃସଙ୍ଗା ପତ୍ର ପକାଇକି ବଢ଼ିଆ ସେ ଗୋଳେଇ ଦେବେ ଆଉ ଅଳ୍ପ କିଛି ଲୁଣ ପକାଇଦେବେ ଚୁଡ଼ାକୁ ଚାହିଁକି। ତ ଏବେ ରେଡ଼ି ହେଇଯିବ ଆମର ଚୁଡ଼ା ଛୁଙ୍କ। କିଛି ସମୟ ପରେ ପିଆଜ ଏମିତି ଅଧା ମାନେ ଭାଜି ହେଇଗଲା ପରେ ରଖିଥିବା ଚୁଡ଼ା ଭଜାକୁ ପକାଇଦେବ। ତାପରେ ଆଉ କ'ଣ, ବଢ଼ିଆ ସେ ଗୋଳେଇ ଦେବ, ହେଇଯିବ ଆମର ଚୁଡ଼ା ଛୁଙ୍କ। ତ ଚୁଡ଼ା ଛୁଙ୍କ କେଉଁମାନଙ୍କର ପସନ୍ଦ, ମୋତେ ନିହାତି କମେଣ୍ଟରେ ଜଣାଇବ। ମୋତେ ତ ସକାଳ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଖାଇବାକୁ ବହୁତ ଭଲ ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିହାତି କମେଣ୍ଟରେ ଜଣାଇବ। ରହିଲି, ଜୟ ଜଗନ୍ନାଥ।